ଆମେ ଏଠି ନିଜ ହିସାବରେ କୋଉ ପ୍ରକାର କାମ କରୁଛନ୍ତି ଦେଖି ଆସନ୍ତୁ। କଣ ଆସନ୍ତୁ ଦେଖିବା ଆସନ୍ତୁ ଆମ ଧନ୍ଦା ଚାଲିଛି ନାଇଁ ଏଠି କଣ ଧନ୍ଦା କରୁଛନ୍ତି କାମ କାମ ଭଳିଆ କରନ୍ତୁ ସବୁ ଠିକ କାମ କରୁଛୁ। ପୁରା କଣ ଆମର ଖାଲି ବାଲି ଭରୁଛନ୍ତି ଘର ଦ୍ୱାର ଖାଲି ବାଲି ଭରୁଛନ୍ତି ଦେଖି ଆସନ୍ତୁ କୋଉଠି ଭାଲି ଆସନ୍ତୁ ଦେଖି ଆସନ୍ତୁ ଦେଖେଇ ଆସନ୍ତୁ ଦେଖେଇବି ମତେ ଆମେ ଏଠି ଚବିଶ ଅଫିସରେ ବସିକିରି ଆପଣ ନାଟ କରୁଛନ୍ତି ନାଇଁ ବର୍ଷଟେ କାମ କରନ୍ତୁ ଏ ବର୍ଷଟେ କାମ କରନ୍ତୁ କୋଟି କୋଟି ଟଙ୍କାର କାମ ହେଉଛି ୱାର୍କସାଇଟ୍ରେ କାମ ଘଣ୍ଟା ଏଠି ମୁଁ ତ ଆସିକିରି ଘଣ୍ଟା ହେଲାନି ମୁଁ ଆପଣ ଜଗିଛି ଚାରିଟା କାମ ସେ ପିଲାକୁ କହୁଛି ଯେ ହଁ ଏମିତି ଆମେ କାମ କରିବୁ ଏମିତି କାମ କରୁଛନ୍ତି ଦେଖିବେ ଆସନ୍ତୁ ଇଟା ଟିକେ ଦେଖନ୍ତୁ ଆସନ୍ତୁ ଟିକେ ଦେଖିବେ କ'ଣ ଛାଡ଼ନ୍ତୁ ଦେଖିବା କଥା ନାହିଁ ବୋଲେ ମନ ଇଚ୍ଛା ଆପଣ କରିକି ପଳେଇବେ କେହି ଭଲ ଭାବରେ କାମ କରୁନାହାନ୍ତି ବହୁତ ଭଲ ଭାବରେ କାମ କରୁନାହାନ୍ତି ମୁଁ ଆସିଲା ପରେ ଦେଖୁଛି ସବୁ ପୋଲିସ କାମ ଚାଲିଛି ହଁ ସବୁ ପୋଲିସ କାମ ଚାଲିଛି ମୁଁ ଏବେ ଇଟା ଭାଙ୍ଗିକିରି ମସଲା ନେଇକି ଯିବି ମସଲା ନେଇକି ଯାଉଛି ତୁ ଭାବୁଛୁ ଦିନ ରାତି କାମ